ମାନଙ୍କର ଦେହ ଭଲ ନାହିଁ, ମାମା କ'ଣ ରୋଷେଇ କରିଛନ୍ତି ଯେ ମୁଁ ନେଇକି ଯିବି ଦେଖେ। ହଁ ଦେହ ଭଲ ଜ୍ୱର ଘୋଡ଼ା ବିନ୍ଧା ହେଇ ଜ୍ୱର କ'ଣ ଗୋଟେ ଭାଜିଛନ୍ତି କୋବି ବନ୍ଧାକୋବି ଭାଜିଛନ୍ତି ଇଏ ତରକାରୀ ଆଳୁ ସୋୟାବିନ ତରକାରୀ ଖାଇଛେ ଆଳୁ ସୋୟାବିନ ତରକାରୀକୁ ବନ୍ଧାକୋବି ଭଜା ଡ୍ୟୁଟି ନେଇକି ଯିବି କୃଷ୍ଣ ଉଠିଲାଣି ଶୋଇଛନ୍ତି ମାମା ଏଠି ଠିଆ ହେଇଛନ୍ତି ଦେଖିନ୍ତି ଅଛି ମାମା ତାଙ୍କର ଗୀତ ବଜାରେ ବ୍ୟସ୍ତ ଦେହ ଭଲ ନାହିଁ ମୁହଁ ଶୁଖି କ'ଣ ହେଇଛି କମିଛି ଜ୍ୱର ଦେହ ତ ବିନ୍ଧା କମିଯାଇଛି କମିଯାଇଛି ବନ୍ଧା କରି ବଜାର ନା ଯାହା କରିଛନ୍ତି ଆଉ ରୋଗୀନା ଲୋକ ଗୀତ ବଜାରେ ବ୍ୟସ୍ତ ହଁ ବୁଢ଼ୀ ହେଲାଣି ଆଉ କ'ଣ ଗୀତ ଶୁଣିବ ବୁଢ଼ୀ ହେଲାଣି ଆଉ ଝିଅ ଅଛି ତ ଗୀତ ଶୁଣିବା ଅଛି ବୁଢ଼ୀ ହେଲେ ବି ଶୁଣିବ ଗୀତ ଗୋଟେ ଗାଉନା ଦେଖେ କ'ଣ ହେ ଗାଉନା ଗୋଟେ ଗୀତ ବାପ କି ମୁସ୍କୁନି ହସ ଆଖି ଗୁଡ଼ା ଯୋଉ ପଶିଯାଏ ଗୋଟେ ଦିନ ମାମାଙ୍କ ଦେହ ଭଲ ନାହିଁ କ୍ରିଷ୍ଣା ମାମାଙ୍କ ସେବା କରୁଛନ୍ତି ଦେଖ କେମିତି ମାମାଙ୍କୁ ମୋଡ଼ି ଦେଉଛନ୍ତି ତାଙ୍କ ମାମାଙ୍କ ଦେହ ଭଲ ଜ୍ୱର ହେଇଛି କୃଷ୍ଣ ମୋଡ଼ି ଦେଉଛନ୍ତି ଜ୍ୱର ହେଇଛି ମେଡ଼ିସିନ ଖାଇ ତ ମାମାଙ୍କ ଦେହ ଗରମ କୃଷ୍ଣ ମାମା ଆଣିକି ଫୁଟେଇ ଦେଉଛନ୍ତି ମାମାଙ୍କ ଦେହ ଗଲେ ରୋଷେଇ ବି ହେଇନି ରୁମ୍ରେ ମୁଁ ଏବେ ଆସିଲି ଆସିକି ରୋଷେଇ କରିବି କୃଷ୍ଣା ଉଠି ସାରିଲେଣି ମାମା ସକାଳୁ ସକାଳୁ ମୋତେ ପଖାଳ ଆଜି କହିଲେ ଦେହ ଭଲ ନାହିଁ ତାଙ୍କର ବୋଲି କିଛି କରୁନାହାନ୍ତି ସେ ତାର ମୋବାଇଲରେ ସର୍ଚ୍ଚ ଚଲେଇଛି ଆଇସ୍କ୍ରିମ କ'ଣ ଆଇସ୍କ୍ରିମ ମେସିନ ଆଇସ୍କ୍ରିମ ମେସିନ ତାକୁ ଦରକାର ମାମା ତାଙ୍କର ସକାଳୁ ସକାଳୁ ପଖାଳ ଖାଇବାକୁ ଦେବେ ମୋତେ ବହିଛି ଅପେକ୍ଷା କରିଛି ମାମା ପଖାଳ ନଗେଇକି କ'ଣ ଦେବେ ହେଇ ସେ ମୋବାଇଲ କାଇଁ ଦେଖାଉଛ ତାହେଲେ ହଁ ପାଠ ପଢ଼ିବାକୁ ଦେଖାଉ ନାଇଁ ହଁ ତୋର ଗୋଟେ ମୋବାଇଲ ପାଠ ପଢ଼ିବାକୁ ନାହିଁ ଖାଲି ମୋବାଇଲ ଦେଖୁଛି ସଦାବେଳେ ମାମା କ'ଣ ଏତେ ସମୟ ଲାଣି ଆଇଲେ ପିଆଜ କାଟୁଛନ୍ତି ପଖାଳ ପଖାଳ ଦେବ ତମେ ବା କହିଲ ଆପଣ ପଖାଳଟା ଦିଅ କିନ୍ତୁ ଜଲ୍ଦି ସରିଯାଉ ନହେଲେ ତମେ ଖାଇଦେବ ସରୁ ନାହିଁ ସରିଗଲି ଆଉ ଏତେ ପଖାଳ କାହିଁ କରୁଥିଲ ମୁଁ ଜାଣିଛି ଏତେ ହଉନି ରୋଷେଇ ମେଞ୍ଚ କରିଦେଉଛନ୍ତି କଞ୍ଜୁଛନ୍ତି ଏକା ଟାଇମ୍ ଖା ପାଞ୍ଚଟା ଏକାଥରେ ରୋଷେଇ କରିକି ପାଞ୍ଚ ଟାଇମ୍ ଖାଇଲା ବେଳେ
গরম হতো না যেন পখালটা হয়ে গেছিল চলো বড়ি পেঁয়াজ ভজা কৃষ্ণকার সূচনা ছুঁ দরকার সকালে আসিও তুমি দাঁড়িয়ে আসিও।